डियर स्टूडेंट्स वेलकम टू ऑल टू दिस चैनल पिलामने दशम श्रेणी जो नुआ चैप्टर नुआ प्रोज आट द हाई स्कूल आम दुईट पार्ट रे कंप्लीट करिचे भावुची तुम्हें समस्ते से दुईट पार्ट को देखि थिबो आट द हाई स्कूल तुम नुआ प्रोज सेकेंड प्रोज न्यू चैप्टर तो दुईट जाक भिडियोर लिंक मुझे डिस्क्रिप्शन बॉक्स रे देई देछि जदि तुम भितर के देखिन एबे देखिनियो एई भिडियो रे आमे तुम टेक्स्ट बुक रे जो क्वेश्चन आंसर अछि आमे डिस्कशन करिबा बुझे आर पीडीएफ वर्तमान दे नहीं किंतु फ्यूचर रे मुझे प्रोवाइड करी तो तुम्हें समस्ते वीडियो को सुनिक मन रख केमती कौन आंसर कराई जितेबले तुम्हें पीडीएफ आसब डाउनलोड कर बुझे चैप्टर ना हूँ आट द हाई स्कूल आउ दुईट पार्टर जो अच्छी वीडियो ये चैप्टर रुमें निश्चित देखे नि डिस्क्रिप्शन बॉक्स रे लिंक अच्छी बुझे तेल आम मुझे पढ़ुची तुम्हें मन देख शुण बुझे व्हाट इज बायोग्राफी व्हाट इज एंड ऑटोबायोग्राफी पारा वन रे क्वेश्चन थिला वीडियो तो तुमको डिटेल्स बुझाई टिके निके लाइन बाय लाइन तुम से वीडियो देखि सारे तापर ए वीडियो देखिबो ठीक अच्छे व्हाट इज बायोग्राफी व्हाट इज एंड ऑटोबायोग्राफी बायोग्राफी बा जीवनी कौन आउ ऑटोबायोग्राफी बा आत्मजीवनी कौन आंसर लिखाई ए बायोग्राफी इज द लाइफ ऑफ द पर्सन रिटन बाय समवन एल्स एंड ऑटोबायोग्राफी इज एन अकाउंट ऑफ ए पर्सन्स लाइफ रिटन बाय दैट पर्सन मन रखा बायोग्राफी जनक द्वारा लिखाई थे आउ जनक द्वारा किंतु ऑटोबायोग्राफी से ही लोक द्वारा लिखाई थे इज दिस लेसन ए बायोग्राफी और ऑटोबायोग्राफी एटा गोटे बायोग्राफी ना ऑटोबायोग्राफी जीवनी ना आत्मजीवनी सपोर्ट योर आंसर विथ रीजन्स तुम आंसर कौन कारण दर्शेब लिख दिस लेसन इज एन ऑटोबायोग्राफी ये लेसन हूँ गोटे ऑटोबायोग्राफी बुझे आत्मजीवनी इन दिस लेसन गांधी डिस्क्राइब्स हिज ओन एक्सपीरियंस ऑफ स्कूल डेज अनुभूति को डिस्क्राइब करिसेंती वर्णना करिसेंती फर्दर द लेसन बिगिन्स विथ आई व्हिच रिफर्स टू गांधी गांधी को पई हमें आई यूज करिसे तनो एटा होची ऑटोबायोग्राफी बुझ परछ नंबर 3 वाज गांधी गुड एट स्टडीज गांधी पढ़ारे भलो थिले कि हाउ विल यू सपोर्ट योर आंसर केमति तुम आंसर को तुम सपोर्ट करिवो यस ही ऑलवेज एन्जॉयड द अफेक्शन ऑफ हिज टीचर ही ऑल गॉट ऑल अलोंग गॉट गुड सर्टिफिकेट्स ऑफ प्रोग्रेस एंड कैरेक्टर ही आल्सो वन प्राइजेस आफ्टर द सेकेंड स्टैंडर्ड बुझे गांधी शिक्षक भल पाइबा स्नेह पाते सब सर्टिफिकेट पाते प्राइज जितुले डीड हिज टीचर लाइक हिम टीचर कौन पसंद करते येस हिज टीचर लाइकड हिम ह्वाट सर्ट्स अफ सर्टिफिकेट्स वे आर सेंड टू हिज पेरेन्ट्स बापा माँ पाखक कौ प्रकार सर्टिफिकेट पठा जाऊला सर्टिफिकेट्स अफ प्रोग्रेस एंड क्यारेक्टर वे आर सेंड टू हिज पेरेन्ट्स मन रखिए आंसर कौन सर्टिफिकेट्स अफ प्रोग्रेस एंड क्यारेक्टर When did he win prizes? केतेबेले से प्राइज जितुथिले ना he won prizes after he passed out of the second standard pass out परे से प्राइज जितुथिले Which standards did he get scholarship in? से scholarship के बेट पाउथिले ना he got scholarships in the 5th and 6th standard पंचम षष्ठ श्रेणी रे पाउथिले What were the amounts of his scholarships? केते टका से scholarship पाउथिले ना the amounts of the scholarship were 4 and 10 in the 5th and 6th standard respectively 4 आउ 10 पाउथले 5th रे पाउथले 4 6th रे पाउथले 10th मन रखिबा घुसि देबा को तबरे नंबर 9 हु डिड ही थैंक मोर फॉर हिज स्कॉलरशिप हिमसेल्फ और हिज गुड लक हा को से बेसी धन्यवाद देउथले ही थैंक्ड हिज गुड लक मोर फॉर हिज स्कॉलरशिप व्हाट डू यू नो अबाउट गांधी एज ए पर्सन तुमे गांधी को पर्सन हिसाब रे कोन जानिचो ना गांधी वाज ए गुड पर्सन गांधी जन भल लोक थे हि अलवेज एंजयड द अफेक्शन ऑफ हिज टीचर स्कूल सब से उपभोग करते शिक्षक भल पाइवा स्नेह को इवेन ही रिसीव्ड स्कॉलरशिप एंड प्राइजेस एपरिक से स्कॉलरशिप आउ प्राइज जितुले पारा वन कंप्लीट पारा टू रो क्वेश्चन आंसर आम देखने व्हाट वाज ही भेरी मच केयरफुल अबाउट से कौन बहुत जत्न सहित रखुले ना ही वाज भेरी केयरफुल अबाउट हिज क्यारेक्टर चरित्र को बहुत जगुले हाउ डिड ही रिएक्ट व्वेन ब्लेम्ड जो निंदा मिलूला बस किसी भूल करते लगुला ना व्वेन ब्लेम्ड इट ड्रू टीयर्स इन हिज आईज इट व्वाज अनबियरेबल फर हिम असह्य था आखिर लुह झरुला मन रखा ह्वाट व्वाज मोर इम्पोर्टाट फर गांधी विनिंग प्राइजेस और बिल्डिंग क्यारेक्टर गांधी बेस इम्पोर्टाट कौन थी प्राइज जितवा ना क्यारेक्टर निर्माण चरित्र निर्माण आंसर बिल्डिंग क्यारेक्टर मन रखा ह्वाय डीड हि गेट फिजिकल पनिशमेंट कहीं फिजिकल पनिशमेंट दिया ही गॉट फिजिकल पनिशमेंट बिकॉज ही हैड कमिटेड एनी मिस्टेक ही वाज वर्थी ऑफ सच पनिशमेंट व्हाट ही हिमसेल्फ हैड एडमिटेड बुझे
ହି ଗଟ୍ ଫିଜିକାଲ୍ ପନିସମେଣ୍ଟ ବିକଜ୍ ହି ଆର୍ କମିଟେଡ୍ ଏନି ମିଷ୍ଟେକ୍ ସେ କିଛି ଭୁଲ କରୁଥିଲେ ତାଙ୍କୁ ଶାରୀରିକଦଣ୍ଡ ଦିଆଯାଉଥିଲା ହି ୱାଜ୍ ୱର୍ଦି ଅଫ୍ ସଚ୍ ପନିସମେଣ୍ଟ ହ୍ୱାଟ୍ ହି ହିମ୍ସେଲ୍ଫ ଆର୍ ଆଡ୍ମିଟେଡ୍ ସେ ଯେଉଁ ଭୁଲ କରୁଥିଲେ ସେ ତାକୁ ମାନି ନେଉଥିଲେ ହୁ ୱାଜ୍ ଦ ହେଡ଼ମାଷ୍ଟର ହେଡ଼ମାଷ୍ଟର କିଏ ଥିଲେ ମିଷ୍ଟର ଦରାବଜୀ ଇଦଲଜୀ ଜିବି ୱାଜ୍ ଦ ହେଡ଼ମାଷ୍ଟର ହୁ ୱାଜ୍ ହି ପପୁଲାର ୱାଏ ସେ ପପୁଲାର ଥିଲେ କି କାହିଁକି ଲେଖିବା ୟେସ୍ ହି ୱାଜ୍ ପପୁଲାର ଏବଂ ଦ ବଏଜ୍ ବିକଜ୍ ହି ୱାଜ୍ ଏ ଡିସିପ୍ଲିନାରିଆନ୍ ଏ ମ୍ୟାନ୍ ଅଫ୍ ମେଥଡ୍ ଆଣ୍ଡ ଏ ଗୁଡ୍ ଟିଚର୍ ସେ ଜଣେ ଶୃଙ୍ଖଳିତ ଲୋକ ଥିଲେ ମ୍ୟାନ୍ ଅଫ୍ ମେଥଡ୍ ଥିଲେ ଆଉ ଗୁଡ୍ ଟିଚର୍ ଭଲ ଶିକ୍ଷକ ଥିଲେ ଏବଂ ବିଚାରଶୀଳ ଲୋକ ଥିଲେ ହ୍ୱାଟ୍ ୱାଜ୍ ମେଡ୍ କମ୍ପଲସରି ଫର୍ ଅପର୍ ଷ୍ଟାଣ୍ଡାର୍ଡ ବଏଜ୍ ମନେ ରଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣଟା ଅପର୍ ଷ୍ଟାଣ୍ଡାର୍ଡ ବଏଜ୍ମାନଙ୍କ ପାଇଁ କମ୍ପଲସରି ଥିଲା ଆନ୍ସର୍ ହେବ ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ୍ ୱି ଆର୍ ମେଡ୍ କମ୍ପଲସରି ଫର୍ ଅପର୍ ଷ୍ଟାଣ୍ଡାର୍ଡ ବଏଜ୍ ଆଇ ଡିସ୍ଲାଇକ୍ ବୋଥ୍ ହ୍ୱାଟ୍ ଡଜ୍ ବୋଥ୍ ରିଫର୍ ଟୁ ଆନ୍ସର୍ ଆଇ ଡିସ୍ଲାଇକ୍ ବୋଥ୍ ବୋଥ୍ ରିଫର୍ସ ଟୁ ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ୍ ଉଭୟ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍କୁ ସେ ଘୃଣା କରୁଥିଲେ ବା ଡିସ୍ଲାଇକ୍ କରୁଥିଲେ ଅପସନ୍ଦ କରୁଥିଲେ ଗାନ୍ଧୀ ହ୍ୱାଟ୍ ୱାଜ୍ ଦ ରିଜନ୍ ଫର୍ ଗାନ୍ଧିଜ୍ ଡିସ୍ଲାଇକ୍ ଫର୍ କ୍ରିକେଟ୍ ଆଣ୍ଡ ଜିମ୍ନାଷ୍ଟିକ୍ କ'ଣ ଥିଲା ତାଙ୍କର କାରଣ ନା ଗାନ୍ଧିଜ୍ ସାଇନେସ୍ ମନେ ରଖିବା ଲଜ୍ଜାଶୀଳ ଲାଜକୁଳ ସ୍ୱଭାବ ଲା ସାଇନେସ୍ ୱାଜ୍ ଦ ରିଜନ୍ ଫର୍ ଡିସ୍ଲାଇକ୍ ଫର୍ କ୍ରିକେଟ୍ ଆଣ୍ଡ ଜିମ୍ନାଷ୍ଟିକ୍ସ ୱାଜ୍ ଦ ହେଡ଼ମାଷ୍ଟର୍ ଏ ଲଭର୍ ଅଫ୍ ଗେମ୍ସ ତାଙ୍କର ହେଡ଼ମାଷ୍ଟର୍ ଗୋଟେ ଖେଳ ପ୍ରିୟ ଲୋକ ଥିଲେ କି ୟେସ୍ ଅବଭିୟସ୍ଲି ଦ ହେଡ଼ମାଷ୍ଟର୍ ୱାଜ୍ ଏ ଲଭର୍ ଅଫ୍ ଗେମ୍ସ ହ୍ୱାଟ୍ ଫଲ୍ସ ଆଇଡିଆ ଡିଡ୍ ଗାନ୍ଧି ହାଭ୍ ଆବାଉଟ୍ ଗେମ୍ସ ଗାନ୍ଧୀଙ୍କର ଗୋଟେ କ'ଣ ଫଲ୍ସ ଆଇଡିଆ ଥିଲା ଗେମ୍ ବିଷୟରେ ଆନ୍ସର୍ ଗାନ୍ଧୀ ହାଡ଼ ଏ ଫଲ୍ସ ଆଇଡିଆ ଦ୍ୟାଟ୍ ଜିମ୍ନାଷ୍ଟିକ୍ସ ହାଭ୍ ନଥିଙ୍ଗ୍ ଟୁ ଡୁ ୱିଥ୍ ଏଜୁକେସନ୍ ଜିମ୍ନାଷ୍ଟିକ୍ର କିଛି ସମ୍ପର୍କ ନାହିଁ ଏଜୁକେସନ୍ ସହିତ ହ୍ୱାଟ୍ ୱେଆର୍ ହିଜ୍ ଭ୍ୟୁଜ୍ ଅନ୍ ଗେମ୍ସ ଲ୍ୟାଟର୍ ତାଙ୍କର କ'ଣ ଆସିଥିଲା ମତ ଖେଳକୁ ନେଇକି ପଛରେ ନା ଲ୍ୟାଟର୍ ହିଜ୍ ଭ୍ୟୁଜ୍ ଅନ୍ ଗେମ୍ସ ୱେଆର୍ ଦ୍ୟାଟ୍ ଗେମ୍ସ ସୁଡ୍ ହାଭ୍ ମଚ୍ ପ୍ଲେସ୍ ଇନ୍ ଦ କରିକୁଲମ୍ ଆଜ୍ ମେଣ୍ଟାଲ୍ ଟ୍ରେନିଂ ମାନେ ମେଣ୍ଟାଲ୍ ଟ୍ରେନିଂ ଭଳି ଗେମ୍ ମଧ୍ୟ କରିକୁଲମ୍ ବା ପାଠ୍ୟକ୍ରମରେ ସାମିଲ ହେବା ଦରକାର ପାରା ଟୁ କମ୍ପ୍ଲିଟ୍ ପାରା ଥ୍ରୀ ଆମେ ଦେଖିବା ହ୍ୱାଟ୍ ୱାଜ୍ ଦ ସ୍ପେଶାଲ୍ ରିଜନ୍ ଫର୍ ଗାନ୍ଧିଜ୍ ଡିସ୍ଲାଇକ୍ ଫର୍ ଜିମ୍ନାଷ୍ଟିକ୍ସ ସ୍ପେଶାଲ୍ ରିଜନ୍ କ'ଣ ଥିଲା ଗାନ୍ଧୀଙ୍କର ଯେଉଁ ଡିସ୍ଲାଇକ୍ ଥିଲା ଅପସନ୍ଦ ଥିଲା ଜିମ୍ନାଷ୍ଟିକ୍ ପାଇଁ ଭେରି ସିମ୍ପଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବା ପିଲାମାନେ ଆର PDF ଆଭେଲେବୁଲ୍ ନାହିଁ ବର୍ତ୍ତମାନ କିନ୍ତୁ ଆଭେଲେବୁଲ୍ ହେଇଯିବ ବ୍ୟସ୍ତ ହୁଅନି ଦ ସ୍ପେଶାଲ୍ ରିଜନ୍ ଫର୍ ଗାନ୍ଧିଜ୍ ଡିସ୍ଲାଇକ୍ ଫର୍ ଜିମ୍ନାଷ୍ଟିକ୍ ୱାଜ୍ ହିଜ୍ କିନ୍ ଡିଜାୟାର୍ ଟୁ ସର୍ଭ ଆଜ୍ ନର୍ସ ଟୁ ହିଜ୍ ଫାଦର୍ କ'ଣ ନା ୱାଜ୍ ହିଜ୍ କିନ୍ ଡିଜାୟାର୍ ଟୁ ସର୍ଭ ଆଜ୍ ନର୍ସ ଟୁ ହିଜ୍ ଫାଦର୍ ତାଙ୍କ ବାପାଙ୍କର ସେ ସେବା କରୁଥିଲେ ନର୍ସ କରୁଥିଲେ ବା ନର୍ସ ଭଳି ସେବା କରୁଥିଲେ ପରିଚାରିକା ଭଳି ସେବା କରୁଥିଲେ ସେଥିପାଇଁ ତାଙ୍କ ଡିସ୍ଲାଇକ୍ ଥିଲା 24 କମ୍ପଲସରି ଏକ୍ସରସାଇଜ୍ କେମ୍ ଡିରେକ୍ଟଲି ଇନ୍ ଦ ୱେ ଅଫ୍ ଦିସ୍ ଏକ୍ସରସାଇଜ୍ ହ୍ୱାଟ୍ ୱାଜ୍ ଦ ସର୍ଭିସ୍ କ'ଣ ଥିଲା କମ୍ପଲସରି ଏକ୍ସରସାଇଜ୍ ତାଙ୍କ ପାଇଁ ନା କମ୍ପଲସରି ଏକ୍ସରସାଇଜ୍ କେମ୍ ଡିରେକ୍ଟଲି ଇନ୍ ଦ ୱେ ଅଫ୍ ଦି ସର୍ଭିସ୍ ଦ ସର୍ଭିସ୍ ୱାଜ୍ ଟୁ ସର୍ଭ ଆଜ୍ ନର୍ସ ଟୁ ହିଜ୍ ଫାଦର୍ ମନେ ରଖିବା ଦ ସର୍ଭିସ୍ ୱାଜ୍ ଟୁ ସର୍ଭ ଆଜ୍ ନର୍ସ ଟୁ ହିଜ୍ ଫାଦର୍ ଭିଡ଼ିଓ ଦୁଇଟି ତୁମେ ଦେଖିନେବ ପାର୍ଟ ୱାନ୍ ପାର୍ଟ ଟୁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଡିଡ୍ ଦ ହେଡ଼ମାଷ୍ଟର୍ ଗ୍ରାଣ୍ଟ ହିଜ୍ ରିକ୍ୱେଷ୍ଟ ୱାଇ ହେଡ଼ମାଷ୍ଟର୍ ତାଙ୍କ ରିକ୍ୱେଷ୍ଟକୁ ଗ୍ରାଣ୍ଟ କରିଥିଲେ କି ଅନୁମତି ଦେଇଥିଲେ କି କାହିଁକି ଲେଖିବା ନୋ ଦ ହେଡ଼ମାଷ୍ଟର୍ ଡିଡ୍ ନଟ୍ ଗ୍ରାଣ୍ଟ ହିଜ୍ ରିକ୍ୱେଷ୍ଟ ବିକଜ୍ ହି ହ୍ୟାଡ୍ ମେଡ୍ ଜିମ୍ନାଷ୍ଟିକ୍ସ କମ୍ପଲସରି ଫର୍ ଦ ବଏଜ୍ ଅଫ୍ ଅପର୍ ଷ୍ଟାଣ୍ଡାର୍ଡ ଆଣ୍ଡ ଗାନ୍ଧୀ ୱାଜ୍ ଇନ୍ ଅପର୍ ଷ୍ଟାଣ୍ଡାର୍ଡ କାହିଁକିନା ସେ କମ୍ପଲସରି କରିନେଇଥିଲେ ଅପର୍ ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ଏବଂ ଗାନ୍ଧୀ ଅପର୍ ଷ୍ଟାଣ୍ଡାର୍ଡ କ୍ଲାସ୍ରେ ପଢ଼ୁଥିଲେ ଅପର୍ ଷ୍ଟାଣ୍ଡାର୍ଡରେ ପଢ଼ୁଥିଲେ ସେଥିପାଇଁ ହ୍ୱାଇ ଡିଡ୍ ହି ଗେଟ୍ ଟୁ ସ୍କୁଲ୍ ଲେଟ୍ କାହିଁକି ସେ ସ୍କୁଲ୍କୁ ଲେଟ୍ରେ ଗଲେ ନା ହି ଗଟ୍ ଟୁ ସ୍କୁଲ୍ ଲେଟ୍ ବିକଜ୍ ହି ହ୍ୟାଡ୍ ନୋ ୱାଚ୍ ଆଣ୍ଡ ଦ କ୍ଲାଉଡ୍ସ ଡିସିଭ୍ଡ ହିମ୍ ତାଙ୍କ ପାଖରେ ଗଢ଼ିନଥିଲା ଏବଂ ବାଦଲ ତାଙ୍କୁ ଘେରିକରି ରହିଥିଲା ବୁଝିହେଉଛି କ୍ଲାଉଡ୍ସ ଡିସିଭ୍ଡ ହିମ୍ ହାଓ କ୍ଲାଉଡ୍ କେମିତି ତାଙ୍କୁ ଡିସିଭ୍ କରିଥିଲା ସରାଉଣ୍ଡ ହେଇଥିଲା କେମିତି ନା ଡ୍ୟୁ ଟୁ କ୍ଲାଉଡ୍ସ ହି କୁଡ୍ ନଟ୍ ନୋ ଦ ଟାଇମ୍ ଆଣ୍ଡ କୁଡ୍ ନଟ୍ ଆଟେଣ୍ଡ ଦ ଜିମ୍ନାଷ୍ଟିକ୍ସ କ୍ଲାସ୍ ଇନ୍ ଟାଇମ୍ ବୁଝିହେଉଛି ମନେ ରଖିବା ଡିଡ୍ ଦ ହେଡ଼ମାଷ୍ଟର୍ ବିଲିଭ୍ ହ୍ୱାଟ୍ ଇ ସେଡ୍ ହେଡ଼ମାଷ୍ଟର୍ କ'ଣ ବିଲିଭ୍ କରିଥିଲେ କି ସେ କ'ଣ ଯାହା କହିଲେ ନୋ ଦ ହେଡ଼ମାଷ୍ଟର୍ ଡିଡ୍ ନଟ୍ ବିଲିଭ୍ ହ୍ୱାଟ୍ ଇ ସେଡ୍ ହାଉ ମଚ୍ ୱାଜ୍ ହି ଫାଇନ୍ ତ କେତେ ଟଙ୍କା ଫାଇନ୍ କରାହେଇଥିଲା ନା ହି ୱାଜ୍ ଫାଇନ୍ ଫର୍ ୱାନ୍ ଅର୍ ଟୁ ଅଣାଜ ମନେ ରଖିବା ହ୍ୱାଟ୍ ୱାଜ୍ ହି ଆକ୍ୟୁଜ୍ଡ ଅଫ୍ ୱାଜ୍ ଦ ଆକ୍ୟୁଜେସନ୍ ପ୍ରପର୍ ତାଙ୍କୁ କ'ଣ ଆକ୍ୟୁଜ୍ କରାଗଲା ସେ କ'ଣ ଭୁଲ କରିଛନ୍ତି ବୋଲି ସମସ୍ତେ ଭାବିଲେ ହି ୱାଜ୍ ଆକ୍ୟୁଜ୍ଡ ଅଫ୍ ଲାଇଙ୍ଗ ମିଛ କହୁଥିଲା ବୋଲି ସମସ୍ତେ ଭାବିଲେ ଦ ଆକ୍ୟୁଜେସନ୍ ୱାଜ୍ ନଟ୍ ପ୍ରପର୍ ବିକଜ୍ ଗାନ୍ଧୀ ଟୋଲ୍ଡ ହ୍ୱାଟ୍ ଆର୍ ଆକ୍ଚୁଆଲି ହାପେଣ୍ଡ ପ୍ରକୃତରେ ଗାନ୍ଧୀ ଯାହା କରିଥିଲେ ସତ କଥା ସେ ମାନିଥିଲେ ତେଣୁ ସେ ମିଛ କହୁନଥିଲେ ହ୍ୱାଟ୍ ପେନ୍ଡ ହିମ୍ ସୋ ମଚ୍ କ'ଣ ତାଙ୍କୁ ବେଶୀ ଯନ୍ତ୍ରଣା ଦେଲା ଗାନ୍ଧୀ ୱାଜ୍ କନ୍ଭିକ୍ଟେଡ୍ ଅଫ୍ ଲାଇଙ୍ଗ ଗାନ୍ଧୀ ମିଛ କହୁଛନ୍ତି ବୋଲି ଯେଉଁ ସମସ୍ତେ ଭାବିଲେ ସେଇଟା ତାଙ୍କୁ କ'ଣ ହେଲା ନା ବେଶୀ ପେନ୍ କଲା ବା ଯନ୍ତ୍ରଣା ଦେଲା ଦ୍ୟାଟ୍ ଆକ୍ୟୁଜେସନ୍ ପେନ୍ଡ ହିମ୍ ଭେରି ମଚ୍ ପାର୍ଟ ଥ୍ରୀର କମ୍ପ୍ଲିଟ୍ ଯଦି ତୁମକୁ ମନେ ରହୁନାହିଁ ତାହେଲେ ଭିଡ଼ିଓକୁ ତୁମେ ପ୍ଲେ କରିବ ବାରମ୍ବାର ଶୁଣିନିଅ ନିଶ୍ଚିତ ଭାବରେ ମନେ ରହିଯିବ ବୁଝିହେଉଛି ମୁଁ ଶୀଘ୍ର ଶୀଘ୍ର କହିବାକୁ ବାଧ୍ୟ ହେଉଛି କାହିଁକିନା ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ତେଣୁ ତୁମେ ସ୍ଲୋରେ ବି ଦେଖିପାରିବ
କିମ୍ବା ପଛରୁ ବ୍ୟାକ୍ କରି ଦେଖିପାରିବ ବୁଝିହେଉଛି ପାରା ଫୋର୍ ଦେଖିବା ହ୍ୱାଟ୍ ଲେସନ୍ ଡିଡ୍ ହି ଲର୍ନ ଫ୍ରମ୍ ଇଟ୍ ସେ କ'ଣ ଲେସନ୍ ଶିଖିଥିଲେ ଆନ୍ସର୍ ଦ ଲେସନ୍ ହି ଲର୍ନ ଫ୍ରମ୍ ଇଟ୍ ଦ୍ୟାଟ୍ ଏ ମ୍ୟାନ୍ ଅଫ୍ ଟ୍ରୁଥ୍ ମଷ୍ଟ ବି ଏ ମ୍ୟାନ୍ ଅଫ୍ କେୟାର୍ ମନେ ରଖିବା ଘୋଷିଦେବା ଏ ମ୍ୟାନ୍ ଅଫ୍ ଟ୍ରୁଥ୍ ମଷ୍ଟ ବି ଏ ମ୍ୟାନ୍ ଅଫ୍ କେୟାର୍ ଯିଏ ସତ୍ୟପ୍ରିୟ ଲୋକ ସେ ନିଶ୍ଚିତ ବିଚାରଶୀଳ ହୋଇଥିବ ତାର ବୁଝିବା ଶକ୍ତି ଥିବ ୱାଜ୍ ହି କେୟାରଲେସ୍ ଇନ୍ ସ୍କୁଲ୍ ଲ୍ୟାଟର୍ ସେ ପରେ ସ୍କୁଲରେ କେୟାରଲେସ୍ ହେଇଥିଲେ କି ନୋ ହି ୱାଜ୍ ନେଭର୍ କେୟାରଲେସ୍ ଇନ୍ ସ୍କୁଲ୍ ଲ୍ୟାଟର୍ ଲ୍ୟାଟର୍ ସ୍ପେଲିଂ ଏଲ୍ ଇ ଆର୍ ଲେଖିବ ଆନ୍ସର୍ ଭୁଲି ଯାଇଛି ଡିଡ୍ ହି ରିଅଲି ହାଭ୍ ଟୁ ପେ ଦ ଫାଇନ୍ ପ୍ରକୃତରେ ସେ ଫାଇନ୍ ଦେଇଥିଲେ କି ନୋ ହି ଡିଡ୍ ନଟ୍ ରିଅଲି ହାଭ୍ ଟୁ ପେ ଦ ଫାଇନ୍ ହାଉ ୱାଜ୍ ଦ ଫାଇନ୍ ଏକ୍ଜେମ୍ପ୍ଟେଡ୍ ଇନ୍ ଦ ଏଣ୍ଡ୍ କେମିତି ତାଙ୍କ ଫାଇନ୍ ଏକ୍ଜେମ୍ପ୍ଟ କରାଯାଇଥିଲା ତାଙ୍କୁ ଉଠାଇ ନିଆଯାଇଥିଲା ଆନ୍ସର୍ ଦ ଫାଇନ୍ ୱାଜ୍ ଏକ୍ଜେମ୍ପ୍ଟେଡ୍ ଇନ୍ ଦ ଏଣ୍ଡ୍ ହ୍ୱେନ୍ ହିଜ୍ ଫାଦର୍ ଗୋଟେ ଲେଟର୍ ଟୁ ହିଜ୍ ହେଡ୍ମାଷ୍ଟର୍ ତାଙ୍କ ବାପା ହେଡ୍ମାଷ୍ଟର୍ ଗୋଟେ ଲେଟର୍ ଲେଖିଲେ ପାରା ସିକ୍ସ ହ୍ୱାଟ୍ ୱାଜ୍ ଅଦର୍ ନେଗ୍ଲେକ୍ଟ ଗାନ୍ଧୀ ଟକ୍ଡ ଆବାଉଟ୍ ଆଉ କେଉଁ ନେଗ୍ଲେକ୍ଟ କଥା ଗାନ୍ଧୀ କହିଛନ୍ତି ନା ଦ ଅଦର୍ ନେଗ୍ଲେକ୍ଟ ଗାନ୍ଧୀ ଟକ୍ଡ ଆବାଉଟ୍ ୱାଜ୍ ହିଜ୍ ହ୍ୟାଣ୍ଡ ରାଇଟିଂ ତାଙ୍କର ହ୍ୟାଣ୍ଡ ରାଇଟିଂ ବିଷୟରେ କହିଛନ୍ତି ମନେ ରଖିବ ବସିବା ହ୍ୱାଟ୍ ୱାଜ୍ ହିଜ୍ ଇୟର୍ଲିୟର୍ ନୋସନ୍ ଅନ୍ ହ୍ୟାଣ୍ଡ ରାଇଟିଂ ତାଙ୍କର ହ୍ୟାଣ୍ଡ ରାଇଟିଂ ବିଷୟରେ କ'ଣ ଧାରଣା ଥିଲା ପୂର୍ବରୁ ନା ହିଜ୍ ଇୟର୍ଲିୟର୍ ନୋସନ୍ ଅନ୍ ହ୍ୟାଣ୍ଡ ରାଇଟିଂ ୱାଜ୍ ଦ୍ୟାଟ୍ ଗୁଡ୍ ହ୍ୟାଣ୍ଡ ରାଇଟିଂ ୱାଜ୍ ନଟ୍ ଏ ନେସେସରି ପାର୍ଟ ଅଫ୍ ଏଜୁକେସନ୍ ବୁଝିହେଉଛି ଗୁଡ୍ ହ୍ୟାଣ୍ଡ ରାଇଟିଂ ବା ଉତ୍ତମ ହ୍ୟାଣ୍ଡ ରାଇଟିଂ ବା ସୁନ୍ଦର ହସ୍ତାକ୍ଷର ଗୋଟିଏ ମାନେ ଶିକ୍ଷାର ଗୋଟିଏ ଆବଶ୍ୟକୀୟ ଅଂଶ ନୁହଁ ବୋଲି ହେଲା 38 ୱେନ୍ ଆଣ୍ଡ ୱେୟାର୍ ଡିଡ୍ ହି ରିଅଲାଇଜ୍ ଦ୍ୟାଟ୍ ହିଜ୍ ନୋସନ୍ସ ୱେୟାର୍ ଷ୍ଟ୍ରଙ୍ଗ୍ ୱେୟାର୍ ରଙ୍ଗ୍ ତାଙ୍କର ଆଇଡ଼ିଆ ବା ତାଙ୍କ ଧାରଣା ଭୁଲ ଥିଲା ବୋଲି ସେ କେଉଁଠାରେ ଜାଣିପାରିଲେ କେବେ ହ୍ୱାଟ୍ ମେଡ୍ ହିମ୍ ଥିଙ୍କ୍ ସୋ ମନେ ରଖିବା ଲ୍ୟାଟର୍ ଇନ୍ ସାଉଥ୍ ଆଫ୍ରିକା ହି ରିଅଲାଇଜ୍ ଦ୍ୟାଟ୍ ହିଜ୍ ନୋସନ୍ସ ୱେୟାର୍ ରଙ୍ଗ୍ ହି ଫାଉଣ୍ଡ୍ ଦ୍ୟାଟ୍ ଦ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ ଅଫ୍ ଲୟର୍ସ ଆଣ୍ଡ୍ ୟଙ୍ଗ୍ ମେନ୍ ବର୍ନ୍ ଆଣ୍ଡ୍ ଏଜୁକେଟେଡ୍ ଦେୟାର୍ ବଟ୍ ହିଜ୍ ଓନ୍ ହ୍ୟାଣ୍ଡ ରାଇଟିଂ ୱାଜ୍ ବ୍ୟାଟ୍ ଦ୍ୟାଟ୍ ମେଡ୍ ହିମ୍ ଥିଙ୍କ୍ ସୋ ବୁଝିପାରୁଛ ଏଇଟା ବୁଝାଇଛି ହ୍ୱାଟ୍ ୱେୟାର୍ ହିଜ୍ ଭ୍ୟୁଜ୍ ଅନ୍ ହ୍ୟାଣ୍ଡ ରାଇଟିଂ ତାଙ୍କର କ'ଣ ମଥିଲା ହ୍ୟାଣ୍ଡ ରାଇଟିଂକୁ ନେଇକି ହିଜ୍ ଭ୍ୟୁଜ୍ ଅନ୍ ହ୍ୟାଣ୍ଡ ରାଇଟିଂ ୱାଜ୍ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ସୁଡ୍ ବି ରିଗାର୍ଡେଡ୍ ଆଜ୍ ଏ ସାଇନ୍ ଅଫ୍ ଆନ୍ ଇନ୍ପରଫେକ୍ଟ ଏଜୁକେସନ୍ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂକୁ ଗୋଟେ ଅସମ୍ପୂର୍ଣ୍ଣ ଶିକ୍ଷାର ଭାବନା ରୂପେ ସମସ୍ତେ ବିଚାର କରିବା ଦରକାର ହ୍ୱାଟ୍ ୱାଜ୍ ହିଜ୍ ଆଡ଼ଭାଇସ୍ ଟୁ ୟଙ୍ଗ୍ ମେନ୍ ଆଣ୍ଡ ଓମେନ୍ ଇନ୍ ଦିସ୍ ରିଗାର୍ଡ ସେ କ'ଣ ଆଡ଼ଭାଇସ୍ ଦେଇଥିଲେ ମନେ ରଖିବା ଇନ୍ ଦିସ୍ ରିଗାର୍ଡ ହି ଆଡ଼ଭାଇସ୍ ୟଙ୍ଗ୍ ମେନ୍ ଆଣ୍ଡ ଓମେନ୍ ଦ୍ୟାଟ୍ ଦେ ସୁଡ୍ ବି ୱର୍ଣ୍ଣ ବାଏ ହିଜ୍ ଏକ୍ସାମ୍ପଲ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ଗୁଡ୍ ହ୍ୟାଣ୍ଡ ରାଇଟିଂ ଇଜ୍ ଏ ନେସେସରୀ ପାର୍ଟ ଅଫ୍ ଏଜୁକେସନ୍ ବୁଝିହେଉଛି ଭେରି ସିମ୍ପଲ୍ ମନେ ରଖିଦେବା ଘୋଷିକି ଏହାକୁ ପାରମ୍ପରା ଲେଖିବା ଯେଉଁଟା ବଡ଼ ଆନ୍ସର୍ ଅଛି ମନେ ରଖୁନାହିଁ ପାରା ସିକ୍ସ ହ୍ୱାଇ ଡିଡ୍ ଗାନ୍ଧୀ କନ୍ସିଡର୍ ସାଂସ୍କ୍ରିଟ୍ ହାର୍ଡର୍ ଦ୍ୟାନ୍ ଜୋମେଟ୍ରି କାହିଁକି ସାଂସ୍କ୍ରିଟ୍କୁ ସେ କଷ୍ଟ ବୋଲି ଭାବୁଥିଲେ ଜୋମେଟ୍ରି ଅପେକ୍ଷା ନା ଗାନ୍ଧୀ କନ୍ସିଡର୍ ସାଂସ୍କ୍ରିଟ୍ ହାର୍ଡର୍ ଦ୍ୟାନ୍ ଜୋମେଟ୍ରି ବିକଜ୍ ଦେର୍ ୱାଜ୍ ନଥିଂ ଟୁ ବି ମେମୋରାଇଜ୍ ଇନ୍ ଜୋମେଟ୍ରି ହ୍ୱେୟାର୍ ଏଜ୍ ଏଭ୍ରିଥିଙ୍ଗ୍ ହାଡ୍ ଟୁ ବି ରିମେମ୍ବର୍ ଇନ୍ ସାଂସ୍କ୍ରିଟ୍ ସାଂସ୍କ୍ରିଟ୍ ସବୁ କିଛି ମନେ ରଖିବାକୁ ପଡ଼ୁଥିଲା କିନ୍ତୁ ଜ୍ୟାମିତିରେ କିଛି ମନେ ରଖିବାକୁ ପଡ଼ୁ ନଥିଲା ହ୍ୱିଚ୍ କ୍ଲାସ୍ ୱାଜ୍ ସାଂସ୍କ୍ରିଟ୍ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ସାଂସ୍କ୍ରିଟ୍ କେଉଁ କ୍ଲାସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ସାଂସ୍କ୍ରିଟ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ ଫୋର୍ଥ କ୍ଲାସ୍ କେଉଁ କ୍ଲାସ୍ରେ ଫୋର୍ଥ କ୍ଲାସ୍ରେ ମନେ ରଖିବା ଘୋଷିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହ୍ୱାଟ୍ ଡିଡ୍ ଗାନ୍ଧୀ ସେ ଏବାଉଟ୍ ଦ ସାଂସ୍କ୍ରିଟ୍ ଆଣ୍ଡ ପର୍ସିଆନ୍ ଟିଚର୍ସ ସାଂସ୍କ୍ରିଟ୍ ଆଉ ପର୍ସିଆନ୍ ଟିଚର୍ଙ୍କ ବିଷୟରେ ଗାନ୍ଧୀ କ'ଣ କହିଛନ୍ତି ଗାନ୍ଧୀ ସେଟ୍ ଦ୍ୟାଟ୍ ଦ ସାଂସ୍କ୍ରିଟ୍ ଟିଚର୍ ୱାଜ୍ ଏ ହାର୍ଡ ଟାସ୍କ ମାଷ୍ଟର୍ ବଟ୍ ଦ ପର୍ସିଆନ୍ ଟିଚର୍ ୱାଜ୍ ଲିନିଏଣ୍ଟ ଦ ପର୍ସିଆନ୍ ଟିଚର୍ ୱାଜ୍ ଲିନିଏଣ୍ଟ ଗାନ୍ଧୀ କହିଲେ ଯେ ସାଂସ୍କ୍ରିଟ୍ ଟିଚର୍ ବହୁତ ହାର୍ଡ ଟାସ୍କ ମାଷ୍ଟର୍ ବହୁତ ପାଠ ଦେଉଥିଲେ ଆଦାୟ କରୁଥିଲେ କିନ୍ତୁ ପର୍ସିଆନ୍ ଟିଚର୍ ସେ ବହୁତ ଛାତ୍ରବତ୍ସଳ ଥିଲେ ଲିନିଏଣ୍ଟ ଥିଲେ ପ୍ରଜାବତ୍ସଳ ବା ଛାତ୍ରବତ୍ସଳ ଥିଲେ 44 ୱେୟାର୍ ଦେ ଅନ୍ ଗୁଡ୍ ଟର୍ମସ୍ କ୍ୟୁର୍ ଦ ସେଣ୍ଟେନ୍ସ ଫ୍ରମ୍ ୟୋ ଟେକ୍ସଟ ଇନ୍ ସପୋର୍ଟ ଅଫ୍ ୟର୍ ଆନ୍ସର୍ ସେମାନଙ୍କ ଭିତରେ ସମ୍ପର୍କ କେମିତି ଥିଲା ନା ନୋ ଦେ ୱେୟାର୍ ନଟ୍ ଗୁଡ୍ ଟର୍ମସ୍ ଦେର୍ ୱାଜ୍ ଏ ସର୍ଟ ଅଫ୍ ରାଇଭାଲ୍ରି ଗୋଇଙ୍ଗ ଅନ୍ ବିଟୱିନ୍ ଦ ସାଂସ୍କ୍ରିଟ୍ ଆଣ୍ଡ ପର୍ସିଆନ୍ ସବୁବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ମତାନ୍ତର ଥିଲା ଆମେ ଏଇ ବାକ୍ୟରୁ ଜାଣୁଛେ ହେଲା ହ୍ୱାଟ୍ ଟେମ୍ପ୍ଟେଡ୍ ହିମ୍ ଟୁ ସିଟ୍ ଇନ୍ ଦ ପର୍ସିଆନ୍ କ୍ଲାସ୍ କ'ଣ ତାଙ୍କୁ ବାଧ୍ୟ କରିଥିଲା ପର୍ସିଆନ୍ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ଆନ୍ସର୍ ହେବ ଦ ବଏଜ୍ ୟୁଜ୍ ଟୁ ଟକ୍ ଏମଙ୍ଗ ଦେମ୍ ସେଲ୍ଫ ଦ୍ୟାଟ୍ ପର୍ସିଆନ୍ ୱାଜ୍ ଭେରି ଇଜି ଆଣ୍ଡ ଦ ପର୍ସିଆନ୍ ଟିଚର୍ ୱାଜ୍ ଭେରି ଗୁଡ୍ ଆଣ୍ଡ କନ୍ସିଡରେଟ୍ ଦ ଇଜିନେସ୍ ଟେମ୍ପ୍ଟେଡ୍ ହିମ୍ ଟୁ ସିଟ୍ ଇନ୍ ଦ ପର୍ସିଆନ୍ କ୍ଲାସ୍ ବହିରେ ଆନ୍ସର୍ ଲେଖା ହେଇଛି ଯେ ପିଲାମାନେ କଥା ହେଉଥିଲେ ପର୍ସିଆନ୍ ସବୁ ସହଜ ଏବଂ ପର୍ସିଆନ୍ ଟିଚର୍ ମଧ୍ୟ ବହୁତ ଭଲ ବିଚାରଶୀଳ ସେଥିପାଇଁ ଯେଉଁ ସହଜ ଯୋଗୁଁ ସେ ଲୋଭାନ୍ୱିତ ହୋଇଗଲେ ଏବଂ ସେ କ୍ଲାସ୍କୁ ସେ ଆଟେଣ୍ଡ କରିଥିଲେ ହାଉ ଡିଡ୍ ଦ ସାଂସ୍କ୍ରିଟ୍ ଟିଚର୍ ଫିଲ୍ ଆବାଉଟ୍ ଇଟ୍ ସାଂସ୍କ୍ରିଟ୍ ଟିଚର୍ କେମିତି ଏଇଟା ଅନୁଭବ କଲେ ଦ ସାଂସ୍କ୍ରିଟ୍ ଟିଚର୍ ଫେଲ୍ଡ ଭେରି ଅନ୍ହାପି ଆବାଉଟ୍ ଇଟ୍ ହ୍ୱାଇ ଡିଡ୍ ହି ଥିଙ୍କ୍ ନେସେସରି ଫର୍ ଗାନ୍ଧୀ ଟୁ ଷ୍ଟଡି ସାଂସ୍କ୍ରିଟ୍ କାହିଁକି ଗାନ୍ଧୀ ସାଂସ୍କ୍ରିଟ୍ ପଢିବେ ବୋଲି ଭାବିଲେ ଦରକାର ବୋଲି ନା ଗାନ୍ଧୀ ୱାଜ୍ ଦ ସନ୍ ଅଫ୍ ଏ ବୈଷ୍ଣବ ଫାଦର୍ ହି ସୁଡ୍ ଲର୍ନ୍ ଦ ଲାଙ୍ଗୁଏଜ୍ ଅଫ୍ ହିଜ୍ ଓନ୍ ରିଲିଜନ୍ ନିଜ ଧର୍ମର ଭାଷା ଶିଖିବେ ସେ ବୈଷ୍ଣବଙ୍କର ପିତା ବୈଷ୍ଣବ ପିତାଙ୍କର ପୁଅ ଥିଲେ ସୋ ହି ଥଟ୍ ଇଟ୍ ନେସେସରି ଫର୍ ଗାନ୍ଧୀ ଟୁ ଷ୍ଟଡି ସାଂସ୍କ୍ରିଟ୍ ତେଣୁ ସେ ଭାବୁଥିଲେ ଯେ ଗାନ୍ଧୀ ସାଂସ୍କ୍ରିଟ୍ ପଢିବା ଦରକାର ବୋଲି ପାରା 7 ଡିଡ୍ ହି କମ୍ ବ୍ୟାକ୍ ଟୁ ସାଂସ୍କ୍ରିଟ୍ କ୍ଲାସ୍ ୱାଇ ସାଂସ୍କ୍ରିଟ୍ କ୍ଲାସ୍ ଫେରିଆସିଥିଲେ କି କାହିଁକି ୟେସ୍ ହି କେମ୍ ବ୍ୟାକ୍ ଟୁ ସାଂସ୍କ୍ରିଟ୍ କ୍ଲାସ୍ ବିକଜ୍ ଦ ସାଂସ୍କ୍ରିଟ୍ ଟିଚର୍ ମେଡ୍ ହି ଅଣ୍ଡରଷ୍ଟାଣ୍ଡ ଆବାଉଟ୍ ଦ ଇମ୍ପୋର୍ଟାନ୍ସ ଅଫ୍ ସାଂସ୍କ୍ରିଟ୍ ଆଣ୍ଡ
ଆସୋର୍ଡ଼ ହିମ୍ ଟୁ ହେଲ୍ପ ଇନ୍ ଦ ଷ୍ଟଡ଼ି। ବୁଝିହେଉଛି, ତାକୁ ଆସିଓର୍ କରିଥିଲେ, ନିଶ୍ଚିତ କରାଇଥିଲେ ଯେ ଯାହା ସିଏ ଚାହିଁବେ ତାକୁ ପ୍ରୋଭାଇଡ଼୍ କରିବେ। ସେଥିପାଇଁ ଗାନ୍ଧୀ ଆସିଥିଲେ, ସାଂସ୍କ୍ରିଟ କ୍ଲାସ୍ରେ ପୁଣି ଜଏନ୍ କରିଥିଲେ। ହ୍ୱାଟ୍ ପୁଟ୍ ହିମ୍ ଟୁ ସେମ୍, ତାଙ୍କୁ କ'ଣ ଲାଜ ଲାଗିଥିଲା ନା? ଦ କାଇଣ୍ଡନେସ୍ ଅଫ୍ ଦ ସାଂସ୍କ୍ରିଟ ଟିଚର୍ ପୁଟ୍ ହିମ୍ ସେମ୍। ବୁଝିଛ ସମସ୍ତେ? ହୁ ଆଜ୍ ସାଂସ୍କ୍ରିଟ ଟିଚର୍, ସାଂସ୍କ୍ରିଟ ନାଁ କ'ଣ ନା? ମିଷ୍ଟର କ୍ରିଷ୍ଣ ଶଙ୍କ ଆଜି ସାଂସ୍କ୍ରିଟ ଟିଚର। ହାଉ ଡିଡ୍ ଦ ଷ୍ଟଡ଼ି ଅଫ୍ ସାଂସ୍କ୍ରିଟ ହେଲ୍ପ ହିମ୍ ଲ୍ୟାଟର୍? ଦ ଷ୍ଟଡ଼ି ଅଫ୍ ସାଂସ୍କ୍ରିଟ ହେଲ୍ପ ହିମ୍ ଲ୍ୟାଟର୍ ଟୁ ଟେକ୍ ଇଣ୍ଟରେଷ୍ଟ ଇନ୍ ହିଜ୍ ସାକ୍ରେଟ୍ ବୁକ୍ସ। ପବିତ୍ର ଗ୍ରନ୍ଥ ପଢ଼ିବାର ଆଗ୍ରହକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା ସାଂସ୍କ୍ରିଟର ପାଠ। ଗାନ୍ଧୀ ତାପରେ ହ୍ୱାଟ୍ ଫିଲିଙ୍ଗସ୍ ଡିଡ୍ ଗାନ୍ଧୀ ହାଭ୍ ଫର୍ ହିଜ୍ ଟିଚର୍? ଗାନ୍ଧୀ କ'ଣ ଫିଲିଂ ଆସିଥିଲା ଗାନ୍ଧୀଙ୍କର ନା? ଗାନ୍ଧୀ ଥ୍ୟାଙ୍କ ୱିଥ୍ ଗ୍ରାଟିଚ୍ୟୁଡ୍ ଟୁ ହିଜ୍ ଟିଚର୍ସ, କୃତଜ୍ଞତା ଜ୍ଞାପନ କରିଥିଲେ। ତାହେଲେ 52ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତୁମେ ଭିଡ଼ିଓକୁ ଯାଇ ଡିସ୍କ୍ରିପ୍ସନ୍ ଡାଉନଲୋଡ଼୍ କରିପାରିବ, ଯେତେବେଳେ ଆଭେଲେବୁଲ୍ ହେବ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ତୁମେ ଦୁଇଟି ଯାକ ପାର୍ଟ ଦେଖିନ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଭିଡ଼ିଓ ଦେଖ। ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର୍ କର। ମୁଁ ଆଗକୁ ତୁମର ଭୋକାବୁଲାରୀ ଲାଙ୍ଗୁଏଜ୍ ଷ୍ଟଡ଼ି ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ଭିଡ଼ିଓ ନେଇକି ନିଶ୍ଚିତ ଆସିବି। ଟିଲ୍ ଦେନ୍ ଷ୍ଟେ ସେଫ୍, କିପ୍ ୱାଚିଂ ଆଣ୍ଡ ଏନ୍ଜୟ। ଥ୍ୟାଙ୍କ ୟୁ।